ଏଥିରେ କର୍ଫ୍ୟୁ ଦ୍ୱାରା ଲୋକଙ୍କର ବହୁତ ଅସୁବିଧା ହେଉଛି, ସାମାନ୍ୟତଃ ହେଇଥାଏ। ଇଏ ଗୋଟେ ଅବାଞ୍ଛିତ ବାଧ୍ୟବାଧକତା, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କର୍ଫ୍ୟୁ ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ଯେଉଁଥିରେ ପିଲାମାନେ, ବ୍ୟବସାୟୀମାନେ, ଅନ୍ୟ ସାଧାରଣ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାହାରକୁ ଆସିକିରି ନେଟ୍ ଚଲାଉଛନ୍ତି। ସେପାଇଁ ଆମେ ଧୀରେ ଧୀରେ ଏହାକୁ କୋହଳ କରିଛୁ। ପ୍ରଥମେ 4 ଘଣ୍ଟା କୋହଳ କରାଗଲା, ତାପରେ 6 ଘଣ୍ଟା କରାଗଲା, ଆଜି ପୁରା ଭୋର 5ଟାରୁ ଦିନ 2ଟା ପର୍ଯ୍ୟନ୍ତ କରାହେଇଛି, ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆରେ ପୁରା କର୍ଫ୍ୟୁ ଉଠାଇ ଦିଆଯାଇଛି। ଶପଥ ଗ୍ରହଣ ହେବ, ବାଚସ୍ପତି ନିର୍ବାଚନ ହେବ, ଅନ୍ୟାନ୍ୟ କାମ ଅଛି ଆଉ। ମୁଁ ଆଜି ଯାଉନି, ଏବେ ବେଙ୍ଗଲୋର ଯାଉଛି, ପୁଣି କାଲି ସେଠି ଆମର ଶ୍ୟାମାପ୍ରସାଦଜୀଙ୍କର ବଳିଦାନ ପାଇଁ ଗୋଟେ କାର୍ଯ୍ୟକ୍ରମ ଅଛି ମୁମ୍ବାଇରେ, ସେଠାକୁ ଯିବି। ତାପରେ ମୁଁ 24 ବେଳକୁ ପାର୍ଲାମେଣ୍ଟରେ ପହଞ୍ଚିବି ଆଉ। ଓଡ଼ିଶାର ଗୁରୁତ୍ୱ ଏଥର ବଢ଼ିଯାଇଛି, କାରଣ BJD ପାର୍ଲାମେଣ୍ଟରୁ ଆଉଟ୍ ହୋଇଯାଇଛି, ଆଉ କଂଗ୍ରେସ କିଛି ପ୍ରକାରରେ ସୁକ୍ସୁକୁ ଡାକୁଛି, ଗୋଟେ ସିଟ୍ ତାକୁ ମିଳିଛି, ଆଉ 20ଟା ସିଟ୍ ଓଡ଼ିଶାକୁ ମିଳିଛି। ତେଣୁ ଓଡ଼ିଶାର ଗୌରବ ଟିକେ ବଢ଼ିଛି, ଶକ୍ତି ବଢ଼ିଛି। ହଁ, ଇଏ ବି ଆମ ପାଇଁ ଗୋଟେ ଗୌରବର କଥା, ଆଉ ସମସ୍ତ ପ୍ରସଙ୍ଗ କାହିଁକି ଉଠିବନି, ଓଡ଼ିଶାର ସମସ୍ତ ପ୍ରସଙ୍ଗ ବରାବର ଉଠେ, ଆଜି ବି ଉଠିବ। ହେଲେ ବି ଆମକୁ ଚିନ୍ତା ନାହିଁ, ଅପୋଜିସନ ସଶକ୍ତ ହେଲେ କଥା ହେଉଛି, ଅପୋଜିସନ ସଶକ୍ତ ହେଇ କୌଣସି ଗଠନମୂଳକ ଆଲୋଚନା କରିକି ପାର୍ଲାମେଣ୍ଟର ଦିଶା ଦିଅନ୍ତିନି, ତ ଆଲୋଚନାକୁ ଅପୋଜିସନ କମ୍ ଥାନ୍ତୁ ବେଶୀ ଥାନ୍ତୁ ଗୋଳମାଳ କରନ୍ତି, ପାଟତୁଣ୍ଡ କରନ୍ତି। ସଂସଦୀୟ କାମ କମ୍ ହୁଏ ତାଙ୍କ ଦ୍ୱାରା, ବେଶୀ ଅସଂସଦୀୟ କାମ ହୁଏ। ମୁଁ ସଂସ୍କୃତରେ ଲେଖିକି ଦେଇଛି, ସଂସ୍କୃତରେ ଶପଥ ନେବା ପାଇଁ, ଯାହା ଅନୁମତି ମିଳିବ। ନା ନା, ସବୁ ଭାଷାରେ ମୁଁ ପାରଙ୍ଗ ହେଉନି, ସେଠିକି ସବୁ ଭାଷାରେ ପାରେ। ବାଲେଶ୍ୱରରେ ପ୍ରକୃତରେ ବରାବର ଗୋଟେ ବିଷୟକୁ ନେଇକି ଉତ୍ତେଜନା ହେଉଛି, ସାରା ଓଡ଼ିଶାରେ ବି ହେଉଛି, ବେଆଇନ ଗୋହତ୍ୟାକୁ ନେଇକରି। ସେଥିରେ ଯେଉଁ ସଂଶୟ ଉତ୍ପନ୍ନ ହେଲା, ତାପରେ ତା'ର ତ୍ୱରିତ ସମାଧାନ ହେବା କାରଣରୁ ଲୋକମାନେ ଧାରଣାରେ ବସିଲେ ଏବଂ ଅନ୍ୟ ସମ୍ପ୍ରଦାୟ ଲୋକମାନଙ୍କୁ ଆକ୍ରମଣ କଲେ। ଏହାପରେ ଧୀରେ ଧୀରେ ଏଇଟା ବଢ଼ିଲା, କୌଣସି ଆଣ୍ଡ୍ୟୁ ଏଲିମେଣ୍ଟକୁ ଆମେ ପ୍ରୋତ୍ସାହିତ କରିପାରିବା ନାହିଁ। ତୁରନ୍ତ ପ୍ରଶାସନ ଦ୍ୱାରା ଆଙ୍କୁ ଆମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲୁ, ଆଉ ମୁଁ ବାଲେଶ୍ୱରର ବିଧାୟକ, ଆମେ ସମସ୍ତେ ମିଶିକରି ଅନ୍ୟ ସ୍ଥାନୀୟ ଜନସାଧାରଣ, ନିରନ୍ତର ପୋଲିସ ପ୍ରଶାସନ, ଜିଲ୍ଲାପାଳ, SP, IG, ADG, DG, ଚିଫ୍ ମିନିଷ୍ଟର ଏମାନଙ୍କ ସହିତ ନିତ୍ୟ ଯୋଗାଯୋଗ କରୁଥିଲୁ, ଆଉ DG ମଧ୍ୟ ଯାଇଥିଲେ ବାଲେଶ୍ୱର। ପ୍ରତିଦିନ ଆମେ ଥରେ ଘଣ୍ଟେ 1.5 ଘଣ୍ଟା 2 ଘଣ୍ଟା ବସୁଥିଲୁ, ରାତି 3ଟା ପର୍ଯ୍ୟନ୍ତ ବେଳେବେଳେ ବସିଛୁ, ବସିକରି ଆମେ ଘଟଣାକୁ ନିୟନ୍ତ୍ରଣ କିପରି କରାଯିବ ବ୍ୟବସ୍ଥା କରାଯାଇଛି। ଏଥିରେ କର୍ଫ୍ୟୁ ଦ୍ୱାରା ଲୋକଙ୍କର ବହୁତ ଅସୁବିଧା ହେଉଛି, ସାମାନ୍ୟତଃ ହେଇଥାଏ। ଇଏ ଗୋଟେ ଅବାଞ୍ଛିତ ବାଧ୍ୟବାଧକତା, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କର୍ଫ୍ୟୁ ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ଯେଉଁଥିରେ ପିଲାମାନେ, ବ୍ୟବସାୟୀମାନେ, ଅନ୍ୟ ସାଧାରଣ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାହାରକୁ ଆସିକିରି ନେଟ୍ ଚଲାଉଛନ୍ତି। ସେପାଇଁ ଆମେ ଧୀରେ ଧୀରେ ଏହାକୁ କୋହଳ କରିଛୁ। ପ୍ରଥମେ 4 ଘଣ୍ଟା କୋହଳ କରାଗଲା, ତାପରେ 6 ଘଣ୍ଟା କରାଗଲା, ଆଜି ପୁରା ଭୋର 5ଟାରୁ ଦିନ 2ଟା ପର୍ଯ୍ୟନ୍ତ କରାହେଇଛି, ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆରେ ପୁରା କର୍ଫ୍ୟୁ ଉଠାଇ ଦିଆଯାଇଛି। ଏହାପରେ ଆମେ ଯଦି ସ୍ଥିତି ଠିକ୍ ହେଲା, କେବଳ ରାତି ଛଡ଼ା ରଖିକିରି ବାକି ସବୁ କର୍ଫ୍ୟୁ ଉଠାଇଦେବୁ ସବୁ ଅଞ୍ଚଳରୁ କାଲିକି, ଏବଂ ଯଦି ସାମାନ୍ୟ ସ୍ଥିତି ରହିଲା ପୁଣି କର୍ଫ୍ୟୁ ଉଠିଯିବ, ଏବଂ ନେଟ୍ ସେବା ଚାଲିବ। ଆଜି ବ୍ରଡ଼ବ୍ୟାଣ୍ଡ ଚାଲୁ ହୋଇଛି, ନେଟ୍ ସେବା ଚାଲିବ ପୁରା ଦମରେ। ଏବେ ତ ସ୍ଥିତି ସାମାନ୍ୟ ଅଛି, କାଲି ରାତି ସୁଦ୍ଧା କିଛି ଅଘଟଣ ଘଟିନାହିଁ, କର୍ଫ୍ୟୁ କୋହଳ ହେବା ପରେ ବି ସ୍ଥିତି ସାମାନ୍ୟ ଅଛି।